ବର୍ତ୍ତମାନ ଛିଡ଼ା ହୋଇ ଶ୍ୱସନ ପ୍ରକ୍ରିୟା ମାଧ୍ୟମରେ ଏବଂ ଦୁଇ ମସ୍ତିଷ୍କକୁ ସନ୍ତୁଳିତ କରି କିପରି ଆମ ଶରୀରରେ ବେଶୀରୁ ବେଶୀ ବ୍ୟାଲେନ୍ସ ଆଣିପାରିବା ସନ୍ତୁଳନ କରିପାରିବା ତାର ଅଭ୍ୟାସ କରିବା ହ୍ୟାଣ୍ଡ ଷ୍ଟ୍ରେଚ୍ ବ୍ରିଦିଂ ହାତକୁ ଷ୍ଟ୍ରେଚ୍ କରିବା ଇଣ୍ଟରଲକ୍ କରିବା ଛନ୍ଦିବା ଦୁଇ ହାତକୁ ଛାତି ଉପରେ ରଖିବା କାନ୍ଧକୁ ଢିଲା ଛାଡ଼ିଦେବା ହସ ହସ ମୁହଁ ରହିବ ଆମେ ଦେଖିବା ଶରୀରର ସଞ୍ଚାଳନ ସହିତ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ଯୋଡ଼ିବା ଶ୍ୱାସ ନେବା ଦୀର୍ଘ ଶ୍ୱାସ ନେବା ଏବଂ ଷ୍ଟ୍ରେଚ୍ କରିବା ପୁରା ପୁଣି ଶ୍ୱାସ ଛାଡ଼ିବା ଦୁଇ ହାତକୁ ଛାତି ପାଖକୁ ଆଣିବା କାନ୍ଧକୁ ଢିଲା ଛାଡ଼ିଦେବା ଦୀର୍ଘ ଶ୍ୱାସ ନେଇ ନେଇ ଶ୍ୱାସ ନେଇ ନେଇ ଷ୍ଟ୍ରେଚ୍ କରିବା ପୁଣି ଶ୍ୱାସ ଛାଡ଼ି ଛାଡ଼ି ଆଣି ଛାତି ପାଖରେ ରଖିବା କାନ୍ଧକୁ ଢିଲା ଛାଡ଼ିଦେବା ପ୍ରତିଥର କାନ୍ଧକୁ ଢିଲା ଛାଡ଼ିଦେବା ଆମେ ଅଭ୍ୟାସକୁ ଜାରି ରଖିବା କେତେଗୁଡ଼ାକ କ'ଣ କରିବାନି ତା ମାଧ୍ୟମରେ ମୁଁ କହିବି ଶ୍ୱାସ ନେବା ଷ୍ଟ୍ରେଚ୍ କରିବା ଷ୍ଟ୍ରେଚ୍ କରିବା ସମୟରେ ମୁଖକୁ ବିକୃତ କରିବା ନାହିଁ ହସ ହସ ମୁହଁ ରହିବ ଏବଂ ଶ୍ୱାସ ଛାଡ଼ିବା ଏହି ଅବସ୍ଥା ରଖିବା ନାହିଁ କାନ୍ଧକୁ ଢିଲା ଛାଡ଼ିଦେବା ପୁରା ପୁଣି ଅଭ୍ୟାସ ମାଧ୍ୟମରେ ପୁଣି ଆଉ ଥରେ ଶ୍ୱାସ ନେବା ଦୀର୍ଘ ଶ୍ୱାସ ନେବା ଏବଂ ପୁରା ଷ୍ଟ୍ରେଚ୍ କରିବା ଶ୍ୱାସ ଛାଡ଼ିବା ଏବଂ ଧୀରେ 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 ଛାତି ପାଖରେ ରହିବ କାନ୍ଧକୁ ଢିଲା ଛାଡ଼ିଦେବା କିଛି ଅଭ୍ୟାସ କରିବା ପରେ ପୁଣି ଆମେ ମସ୍ତିଷ୍କ କପାଳ ଭାଗକୁ ନେବା ଦୁଇ ହାତକୁ ଶ୍ୱାସ ନେବା ଷ୍ଟ୍ରେଚ୍ କରିବା ଶ୍ୱାସ ଛାଡ଼ି ଛାଡ଼ି ପୁଣି ଧୀରେ ଧୀରେ ଦୁଇ ହାତକୁ ଛାତି ଉପରେ ରଖିବା କାନ୍ଧକୁ ଢିଲା ଛାଡ଼ିଦେବା ଦୀର୍ଘ ଶ୍ୱାସ ନେବା ପୁଣି ଶ୍ୱାସ ଛାଡ଼ି ଛାଡ଼ି ଦୁଇ ହାତକୁ ଛାତି ଉପରେ ରଖିବା କାନ୍ଧକୁ ଢିଲା ଛାଡ଼ିଦେବ ପ୍ରସନ୍ନତା ମୁହଁ ପୁଣି ଶ୍ୱାସ ନେବା ଦୀର୍ଘ ଶ୍ୱାସ ନେଇ କପାଳ ଭାଗରେ ଷ୍ଟ୍ରେଚ୍ କରିବା ପୁଣି ଶ୍ୱାସ ଛାଡ଼ି ଛାଡ଼ି ଆମେ ରଖିବା ଶ୍ୱାସ ନେଇ ନେଇ 180 ଡିଗ୍ରୀରେ ଦୁଇ ହାତକୁ ଉପରକୁ ଷ୍ଟ୍ରେଚ୍ କରିବା ମୁଖମଣ୍ଡଳରେ ପ୍ରସନ୍ନତା ରହିବ ଶ୍ୱାସ ଛାଡ଼ି ଛାଡ଼ି ଦୁଇ ହାତକୁ ଛାତି ପାଖକୁ ଆଣିବା କାନ୍ଧକୁ ଢିଲା ଛାଡ଼ିଦେବା ପୁଣି ଦ୍ୱିତୀୟ ଥର କରିବା ଦୀର୍ଘ ଶ୍ୱାସ ନେବା ଆଖି ବନ୍ଦ କରି ଏହି ଅବସ୍ଥାକୁ ଦେଖିବା ପୁରା ସମ୍ପୂର୍ଣ୍ଣ ରୂପରେ ଉପରକୁ ଷ୍ଟ୍ରେଚ୍ କରିବା ଶ୍ୱାସ ଛାଡ଼ି ଛାଡ଼ି ଦୁଇ ହାତକୁ ଛାତି ପାଖକୁ ଆଣିବା କାନ୍ଧକୁ ସମ୍ପୂର୍ଣ୍ଣ ରୂପରେ ଢିଲା ଛାଡ଼ିଦେବା ପୁଣି ଦୀର୍ଘ ଶ୍ୱାସ ନେବା ହସ ହସ ମୁହଁ ରହିବ ମୁଣ୍ଡ ଉପରେ 180 ଡିଗ୍ରୀରେ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଛାତି ପାଖକୁ ଆଣିବା କାନ୍ଧକୁ ଢିଲା ଛାଡ଼ିଦେବା ବର୍ତ୍ତମାନ ହାତକୁ ଢିଲା ଛାଡ଼ିଦେବା ସମ୍ପୂର୍ଣ୍ଣ ରୂପରେ ବିଶ୍ରାମ କରିବା ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।